इन्वेस्टिगेशन परे घटना उपर परदा हटिब। खासकर डीआईजी घटना उपर नजर रखिछंती एवं समस्तक सहयोग लोडिछंती गजपति एसपी एवं से मध्य चाहुछंती खूब शीघ्र घटना परदा हटो। जो मानक नै चर्चा होउछि जो मानक नारे अभिजोग आसुछि से डीएफओ हुवंतु से रोसैया हुवंतु किंबा पत्नी विद्या भारती हुवंतु समस्तक तदंत परिसरभुक्त कराजिब एवं पचराउचरा मध्य करा दउछि। वर्तमान समय रे जे रहिछंती सौम्यरंजन तांको परिवार लोकंको बापा मांको पचराउचरा करा दउछि। खैरा नै चालु छ हमर प्रतिनिधि सेठारे लगातार भाबे अछंती मनोज प्रधान। मनोज पुनि थरे फेरबी आपनको पाखको। मनोज, ये घटना पूरा रहस्यावृत वर्तमान समय रे एवं आम प्रतिनिधि संजय मध्य अछंती विद्या भारती को परिवार लोकों को प्रतिक्रिया नेबा को चेष्टा करछंती। तांको घर निकट रे अछंती कोआ जाउची खूब शीघ्र मध्य सेठारे 6 जणिया टीम पहुचिबे किंतु कोटा कोटी गणमाध्यम से अवॉइड करछंती। हुए तो पार्टी रो जदी कथा किछि भी एपर सपोर्ट भारी जाउची हुए तो कथा धरा पड़ी जाय पारे किंतु स्पष्ट सेते बेले हबो पुलिस जते बेले किछि तदंत रिपोर्ट देबो। तबे मनोज आउ किछि अपडेट देबा को चाहेबे? ଦେଖନ୍ତୁ, ତଦନ୍ତକାରୀ ଟିମ୍ ସୌମ୍ୟରଞ୍ଜନଙ୍କ ବାସଭବନରୁ ଅଧଘଣ୍ଟା ହେବ ପଳେଇ ଗଲାଣି ବିଦ୍ୟାଭାରତୀଙ୍କ ଘରକୁ। ହେଲେ ଏଇଠି କଥା ଉଠୁଛି ଯେ ବିଦ୍ୟାଭାରତୀ ବାରମ୍ବାର ବୟାନ ବଦଳାଇବାକୁ ଚାହୁଁଛନ୍ତି, ପରମୁହୂର୍ତ୍ତରେ ସେ ମିଡ଼ିଆ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ତ ଏଇଠି ନିଶ୍ଚିତ ଭାବେ ଏଠି କିଛି ନା କିଛି ଲୁଚିକି ରହିଛି ତଥ୍ୟ, ଯାହାକି ସେ ମିଡ଼ିଆ ସାମ୍ନାକୁ ଆସିଲେ ସେ ଏକ୍ସକ୍ୟୁଜ୍ ହେବ ବୋଲି ଯାହା ସେ ଅନୁମାନ କରୁଛନ୍ତି, ସେଥିପାଇଁ ହୁଏତ ବିଦ୍ୟାଭାରତୀ ମିଡ଼ିଆ ସାମ୍ନାକୁ ଆସୁନଥିବେ। କିନ୍ତୁ ପରିବାର ପକ୍ଷ କହିବା କଥା ସେମାନେ ନ୍ୟାୟ ଯଦି ତାଙ୍କୁ ଠିକ୍ସେ ନ ମିଳେ ସେମାନେ ଉପରସ୍ଥ ତଦନ୍ତ ଅଧିକାରୀକୁ ସିବିଆଇକୁ ତଦନ୍ତ ପାଇଁ ଅନୁମତି ନେବେ। ଏବଂ ନିହାତି ଭାବରେ ମନୋଜ, ଆପଣ ଲଗାତାର ଭାବେ ଆପଣ ଦେଖାଉଛନ୍ତି ଏବଂ ଯାହା ଆପଣ କହୁଥିଲେ ଯେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, କେଉଁଠି ନା କେଉଁଠି କିଛି ତ ରହସ୍ୟ ରହିଛି ଯେଉଁଥିପାଇଁ ପତ୍ନୀ ଚର୍ଚ୍ଚାକୁ ଆସୁଛନ୍ତି ଏବଂ ସିଧାସଳଖ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ତାଙ୍କ ବାପା ମା ସିଧାସଳଖ ଅଭିଯୋଗ ଆଣୁଛନ୍ତି ଡିଏଫଓଙ୍କ ନାଁରେ ଏବଂ ପତ୍ନୀ ବିଦ୍ୟା ଭାରତୀଙ୍କ ନାଁରେ। ଯେ କୁହାଯାଉଛି, ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ଡିଏଫଓଙ୍କ ସହିତ ପତ୍ନୀ ବିଦ୍ୟା ଭାରତୀଙ୍କର କିଛି ଅନୈତିକ ସମ୍ପର୍କ ରହିଥିଲା, ଯାହାର ଦୃଶ୍ୟ ମଧ୍ୟ ଦେଖିଥିଲେ ସୌମ୍ୟରଞ୍ଜନ, ଯେଉଁଥିପାଇଁ ଏଭଳି ଏକ କାଣ୍ଡ କାରନାମର ତାଙ୍କୁ ଶିକାର ହେବାକୁ ପଡ଼ିଲା, ତାଙ୍କୁ ବଳି ଦେବାକୁ ପଡ଼ିଲା ଏବଂ ନିଜ ଜୀବନ ଦେବାକୁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ ମନୋଜ ପ୍ରଧାନ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।